କୋଭିଡ୍ କଟକଣା ମଧ୍ୟରେ ଆଜିଠାରୁ ଭକ୍ତଙ୍କ ପାଇଁ ଖୋଲିଲା ଢେଙ୍କାନାଳ ଜିଲ୍ଲାର ସମସ୍ତ ମନ୍ଦିର, ମସଜିଦ୍ ଓ ଚର୍ଚ୍ଚ। ତେବେ କେବଳ ଶ୍ରୀ ଚନ୍ଦ୍ରଶେଖରଜୀଙ୍କ କପିଳାସ ପୀଠ ଆସନ୍ତା 17 ତାରିଖରେ ଭକ୍ତଙ୍କ ପାଇଁ ଖୋଲିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ କରୋନା କଟକଣା ନେଇ ଦୀର୍ଘଦିନ ଧରି ଧର୍ମାନୁଷ୍ଠାନଗୁଡ଼ିକ ବନ୍ଦ ଥିଲା। କୋଭିଡ୍ କଟକଣା ଭିତରେ ଆଜି ଜିଲ୍ଲାର ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଳୁମାନେ ଦର୍ଶନ କରିଥିବାର ଦେଖିବାକୁ ମିଳିଛି। ମୁଁ କୃଷ୍ଣଚନ୍ଦ୍ର ପାଢ଼ୀ, ସିଦ୍ଧେଶ୍ୱର ମନ୍ଦିରରେ ଆଜିକି ବହୁତ ପସନ୍ଦ ହୋଇ ପିଲା କରି ଆସୁଛି। ଆଉ 2000 COVID-19 ଅନୁସାରେ ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ଥିଲା। ସରକାରଙ୍କ ନିୟମ ଅନୁସାରେ ଯେ ମନ୍ଦିର ଖୋଲା ହେଲା, ଆମେ ମନ୍ଦିର ଖୋଲିକି ପୂଜାପୂଜି କରୁଛୁ। ଆଉ ବହୁତ କଟକଣା ଅନୁସାରେ ପୂଜା ହୋଇଛି। ଲୋକମାନଙ୍କୁ ଅନୁରୋଧ କରାହେଇଛି ମାସ୍କ ପିନ୍ଧି ସବୁ ମନ୍ଦିରକୁ ପ୍ରବେଶ କରିବେ, ଏବଂ ସେହି ଅନୁସାରେ ତାଙ୍କର ଲୋକମାନେ ଯେଉଁ ନୀତିକାନ୍ତ ଚାଲିଛି, ସବୁ ମନ୍ଦିରର ନୀତିକାନ୍ତ ଚାଲିଛି ବିଧିବିଧାନ ଅନୁଯାୟୀ ଲୋକମାନେ ଯାହା ଅଳ୍ପ ସଂଖ୍ୟକ ଲୋକ ଆସୁଛନ୍ତି ଏବଂ ପୂଜା କରିଛି। ଆଉ ମୁଁ ମନମୋହନ ମିଶ୍ର, ହେଲାକି ମଧୁବନୀ ପୂଜା ପାଉଥିବା ଜଗନ୍ନାଥ ମନ୍ଦିର ପୂଜା କମି ଆଜି ମନ୍ଦିର ଖୋଲିଛି। କୋଭିଡ଼ କଟକଣା ଅନୁଯାୟୀ ଯେଉଁ ଅଳ୍ପ ସମୟ ଲୋକ ଆସୁଛନ୍ତି ମନ୍ଦିରକୁ, ହେଉଛି ସେମାନଙ୍କୁ କୁହାଯାଉଛି ଯେ ମାସ୍କ ଆଉ ସାନିଟାଇଜ ବ୍ୟବହାର କରି ଆସ। ଓଂ ଏଳାତୃ ଶଙ୍ଖ ମଧ୍ୟେ ସତଜଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବମରୁଚିରଂ ସଂଯୁକ୍ତଂ ଜାଗ୍ରଜେନ ଭଦ୍ରାୟାଃ ବାମଭାଗେ ରଥତରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାଂ ସାରମେଷଂ ସଦନ ପରିକୃତଂ ବ୍ରହ୍ମଦାରୁସ୍ମରାମି ଦାରୁ ବ୍ରହ୍ମଂ ନମାମି। ଓଂ ଦୁର୍ଭ୍ୟାଂ ସୌବିଧଂ ଲାଙ୍ଗଳଂ ସମୁଷଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟଙ୍କରକୁଣ୍ଡଳ ଭୁଜବଳୈ ଆକ୍ରାନ୍ତ ଭୂମଣ୍ଡଳଂ ଭଦ୍ରାଭାମଳ ଚାରୁଗଣ୍ଡଯୋଳଂ ନାଗେନ୍ଦ୍ର ଚୂଡୋଜ୍ଜଳଂ ସଂଗ୍ରାମେ ତପଲଂ ଶଶାଙ୍ଗ ଧବଳଂ ଶିକାମପାରମ୍ଭରେ। ଓଂ ନାନାଭୂଷଣ ଭୂଷିତାସନରସ ଆନନ୍ଦ କଲ୍ଲୋଳିନିଂ ପୁଲ୍ୟନ୍ଦୀବର ନୀଳ ନୋଳନୟନ ଶ୍ରୀରାମକୃଷ୍ଣାନୁଜାଂ ସର୍ବାଭୀଷ୍ଟ ବିଧାନ ନିର୍ଣ୍ଣେତାଂ ତ୍ରୈଲୋକ୍ୟ ସମ୍ମୋହିନିଂ ଦେବୀ ସିଂହବ ଦୁଃଖଦାହ ସମନି ଦେବୀ ସୁଭଦ୍ରାଂ ଭଜେ। ଓଂ ନୀଳାତମ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟ ଜଗନ୍ନାଥରେ ଧ୍ୟାନ ପୁଷ୍ପାଞ୍ଜଳି ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି।